ସାଙ୍ଗମାନେ ଆଜି ଥିଲା ଗୁରୁବାର ଆଉ ସକାଳୁ ଉଠୁ ମୋର ଆଳୁ ପରଟା ଖାଇବା ଭାରି ଇଚ୍ଛା ହେଲା। ଖାଲି ମୋର ନୁହଁ ମୋ କଥା ଶୁଣିକି ଆମ ପରିବାର ସମସ୍ତଙ୍କର ଇଚ୍ଛା ହେଲା। ତ ଭାବିଲି ଯାଉଛି ଆଳୁ ପରଟା ରେଡ଼ି କରିନେବା। ତ ସେଠି ଅଟା ଟିକେ ନେଇଗଲି, ମଇଦା ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇକି ପାଣି ଦେଇକି ତାକୁ ଗୋଟେ ଭଲସେ ଗୋଟେ ଟାଣ ଡୋଟେ ତିଆରି କରିନେଲି। ଆଉ ତା ସାଇଡ଼ରେ ରଖିଦେଇଥିଲି ସିଝା ଆଳୁ, 3ଟା ଆଳୁ ସିଝେଇ ନେଇଥିଲି, ତାକୁ ଟିକେ ଭଲସେ ପୁରା ପ୍ଲେନ୍ କରିକି ଚକୁଡ଼ି ନେଲି। ଆଉ ଏପଟେ ଗ୍ୟାସ୍ରେ କଡ଼େଇଟା ବସେଇଥିଲି, କଡ଼େଇ ତାତି ଯାଇଥିଲା, ସେଥିରେ ଟିକେ ତେଲ ଦେଇଦେଇଥିଲି ଆଉ ଟିକେ ଜିରା ପକେଇଥିଲି। ଜିରା ପକେଇ ଫୁଟିଗଲା, ତା ଦେହରେ ଟିକେ ପିଆଜ ପକେଇଥିଲି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇ ଆଳୁ ସିଝା ଆଳୁକୁ ଚକୁଡ଼ି ରଖିଥିଲି ତାକୁ ଦେଇ ଗୋଟେ ବଢ଼ିଆ ସେ ଆଳୁର ପାଗ ତିଆରି କରିନେଇଛି, ପୁରା ଷ୍ଟପିଂ ଆଳୁ ଷ୍ଟପିଂ। ଏବେ ପୁରା ଅଟା ଗୁଳା ପୁରା ରେଡ଼ି ଥିଲା, ସେଥିରେ ଯେମିତି ମଣ୍ଡା ପିଠାରେ ପୁର ଦେଇକି ଛାଣନ୍ତିନି ସେମିତି ଅଟା ଗୁଳା ଭିତରେ ଆଳୁର ଷ୍ଟପିଂ ଦେଇଥିଲି। ଆଉ ତାକୁ ବେଲଣା ପଟା ଉପରେ ରଖି ଟିକେ ହାଲକା ସେ ବେଲିଲେ ମଇଦା ଦେଇକି, କାହିଁକି କହିଲେ ମଇଦା ଟିକେ ଦେଲେ କ୍ରିସ୍ପି ଲାଗିବ। ଦେଖିଲେ କେତେ ସୁନ୍ଦର ଦେଖାଉଛି ପରଟା। ମୋର ତ ପୁରା ମାନେ ତାୱାରେ ପକଉ ପକଉ ପାଟିରୁ ନାଳ କରୁଥିଲା। ଦେଖନ୍ତୁ କେତେ ମୁଁ ପୁରା ରିଫାଇନ୍ ତେଲ ଦେଇ ତାକୁ ପୁରା କଟମଟ କରି ପୁଟପୁଟ କରିକି